ନମସ୍କାର ବନ୍ଧୁଗଣ, ଗୋ ଟୁ ହେରିଟେଜ୍ର ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ଏମିତି ଗୋଟିଏ ଗଛ ସମ୍ପର୍କରେ ମୁଁ କହିବା ପାଇଁ ଚାହୁଁ ଏବଂ ସେଇଟି ହେଉଛି ଅଶୋକ ବୃକ୍ଷ। ଏ ଦେଖନ୍ତୁ, ଏଇଟି ହେଉଛି ଅଶୋକ ବୃକ୍ଷ, ଯାହାର ବଟାନିକାଲ ନାଁ ହେଉଛି ସାରାକା ଅଶୋକା। ସାଧାରଣତଃ ଏସିଆ ମହାଦେଶରେ, ବିଶେଷ କରି ବିଷୁବମଣ୍ଡଳୀୟ ଅଞ୍ଚଳମାନଙ୍କରେ ଏହି ବୃକ୍ଷଟି ପ୍ରଚୁର ପରିମାଣରେ ଦେଖିବାକୁ ମିଳେ। ପୁରାଣ ପ୍ରସିଦ୍ଧ ଏଇ ବୃକ୍ଷ। ଆମର ରାମାୟଣରେ ଏ ବୃକ୍ଷର ଉପକାରିତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ରାବଣ ସୀତାମାତାଙ୍କୁ ଚୋରି କରି ନେଇଗଲା ଏବଂ ଲଙ୍କାରେ ଥିବା ଅଶୋକ ବାଟିକାରେ ତାକୁ ସେ ନେଇକି ରଖିଥିଲା, ଆମ ଆୟୁର୍ବେଦିକ ଶାସ୍ତ୍ରମାନଙ୍କରେ ଏ ବୃକ୍ଷର ବହୁ ଗୁଣ ଥିବା ବର୍ଣ୍ଣନା କରାଯାଇଛି। ବିଶେଷ କରି ବିଭିନ୍ନ ପ୍ରକାରର ଚର୍ମ ରୋଗ ଏବଂ ତା ସହିତ ଆପଣଙ୍କର ଅନ୍ତନାଳୀ ସମ୍ପର୍କିତ ବିଭିନ୍ନ ରୋଗର ଉପଶମ ପାଇଁ ଏହାର ପତ୍ର, ଏ ଗଛର ଛାଲି ଏବଂ ଏ ଗଛର ଫୁଲକୁ ଆୟୁର୍ବେଦରେ ବ୍ୟବହାର କରାଯିବାର ପ୍ରମାଣ ମଧ୍ୟ ରହିଛି। ଆମ ଆୟୁର୍ବେଦିକ ଶାସ୍ତ୍ରମାନଙ୍କରେ ଏ ବୃକ୍ଷକୁ ଏକ ପବିତ୍ର ଔଷଧୀୟ ବୃକ୍ଷ ଭାବରେ ବର୍ଣ୍ଣନା କରାଯାଇଛି। ଅତି ସୁନ୍ଦର ବୃକ୍ଷ। ଆପଣମାନେ ଦେଖନ୍ତୁ, ଏ ବୃକ୍ଷରେ ଫୁଲ ଅତ୍ୟନ୍ତ ମନୋମୁଗ୍ଧକର, ଚମତ୍କାର ଭାବରେ ଫୁଲ ଫୁଟେ। ଯେତେବେଳେ ଅଶୋକ ବୃକ୍ଷର ଫୁଲ ଫୁଟେ, ଏ ଦେଖନ୍ତୁ, ପ୍ରଥମେ ସିଏ ଏ ପ୍ରକାରର ନାଲି ରଙ୍ଗରୁ ଆରମ୍ଭ ହୁଏ ଏବଂ ଧୀରେ ଧୀରେ ତାହା ହଳଦିଆ ମଧ୍ୟ ପଡ଼େ ଏବଂ ସୁନ୍ଦର ଭାବରେ ଏ ବୃକ୍ଷର ଫୁଲ ଗୁଡ଼ିକ ଆପଣ ଦେଖନ୍ତୁ। ଏବଂ ଏହା ଏକ ଛାୟାପ୍ରଦ ବୃକ୍ଷ, ଚିରହରିତ ବୃକ୍ଷ, ପତ୍ର ଝଡ଼ା ଦିଏ ନାହିଁ। ପତ୍ର, ନୂଆ ପତ୍ର କଅଁଳିବା ପୂର୍ବରୁ ତାର ପୁରୁଣା ପତ୍ର ଝଡ଼ିଯାଏ ଏବଂ ନୂଆ ପତ୍ର କଅଁଳେ। ତେଣୁ ବୃକ୍ଷଟି ସବୁବେଳେ ପତ୍ର ଗହଳରେ ପରିପୂର୍ଣ୍ଣ ଥାଏ ଏବଂ ଏହାର ମୂଳରେ କିଛି ସମୟ ଆପଣ ବସିଲେ ଶାନ୍ତି ଲାଗେ, ଯେଉଁଥିପାଇଁ ଏ ବୃକ୍ଷକୁ ଅଶୋକ ବୃକ୍ଷ ବୋଲି କହନ୍ତି। ଅଶୋକ ଶବ୍ଦର ଅର୍ଥ ହେଉଛି ଶୋକ ରହିତ, ଅର୍ଥାତ୍ ଯେଉଁଠାରେ ଉପବେଶନ କଲେ ବା ଯେଉଁ ଗଛ ମଣିଷର ସମସ୍ତ ଶୋକ, ସମସ୍ତ ଦୁଃଖ, ସମସ୍ତ ପ୍ରକାରର ମାନସିକ ଯନ୍ତ୍ରଣାକୁ ଦୂରୀଭୂତ କରେ, ସେ ବୃକ୍ଷଟି ରହିଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଏ ବୃକ୍ଷରେ କେତେ ପରିମାଣରେ ଫୁଲ ଫୁଟିଛି ଏବଂ ଏହା ସୁନ୍ଦର ଦେଖାଯାଉଛି। ଏହାର ପତ୍ର ଗୁଡ଼ିକ ଆମ୍ବ ପତ୍ର ଭଳି ଟିକିଏ ଟିକିଏ ଲମ୍ବା ଏବଂ ଖୁବ୍ ସୁନ୍ଦର, ଅତି ମନୋରମ ଦୃଶ୍ୟ। ଆପଣ ଏ ବୃକ୍ଷକୁ ନିଜର ବାଡ଼ିରେ, ମନ୍ଦିର ଦେବାଳୟମାନଙ୍କରେ, ସ୍କୁଲ କଲେଜ କ୍ୟାମ୍ପସରେ, ରାସ୍ତା କଡ଼ରେ ଲଗାଇ ପାରିବେ। ଧୀରେ ଧୀରେ ଏ ବୃକ୍ଷ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେ ଲୋପ ପାଇବାକୁ ବସିଛି। ଏ ବୃକ୍ଷର କାଠକୁ ମଧ୍ୟ ବିଭିନ୍ନ ପ୍ରକାରର ଫର୍ଣ୍ଣିଚର ତିଆରି କରିବାରେ ବ୍ୟବହାର କରାଯାଏ। ବିଶେଷ କରି ପ୍ଲାଇଉଡ଼ ତିଆରି କରିବାରେ ମଧ୍ୟ ଏ ବୃକ୍ଷର କାଠକୁ ବ୍ୟବହାର କରାଯାଏ। ସାଧାରଣତଃ ଦୁଇ ପ୍ରକାରର ଅଶୋକ ଗଛ ଦେଖିବାକୁ ମିଳେ। ଗୋଟିଏ ହେଉଛି ବଡ଼, ଆଉ ଗୋଟିଏ ହେଉଛି ତାଠାରୁ ଆକାରରେ ଛୋଟ। କିନ୍ତୁ ଏ ଦୁଇଟି ଯାକ ବୃକ୍ଷ ହେଉଛି ଆପଣଙ୍କର ସାରାକା ଅଶୋକା ପ୍ରଜାତିର ବୃକ୍ଷ ଏବଂ ଆମ ଅଞ୍ଚଳରେ, ଆମ ସହରମାନଙ୍କରେ ଏ ବୃକ୍ଷ ଅଳ୍ପ ପରିମାଣରେ ଦେଖିବାକୁ ମିଳୁଛି। ସାଧାରଣତଃ ଏ ବୃକ୍ଷଟି ଅଳ୍ପ ପାଣିରେ ମଧ୍ୟ ଏହା ବୃଦ୍ଧି ପାଇପାରେ। ତେଣୁ ଆପଣମାନେ ସମସ୍ତେ ଏ ପ୍ରକାରର ବୃକ୍ଷର ଯତ୍ନ ନେବା ଆବଶ୍ୟକ ଏବଂ ନିଜେ ଏ ବୃକ୍ଷର ବଂଶ ବୃଦ୍ଧି କଲେ ଏହା ପ୍ରଚୁର ପରିମାଣରେ ଅକ୍ସିଜେନ୍, ଅମ୍ଳଜାନ ପ୍ରଦାନ କରିଥାଏ। ତେଣୁ ବାୟୁ ପ୍ରଦୂଷଣରୁ ମଧ୍ୟ ଏ ବୃକ୍ଷ ଆମକୁ ରକ୍ଷା କରେ। ସୁନ୍ଦର ବୃକ୍ଷ, ଅତି ଛାୟାପ୍ରଦ ବୃକ୍ଷ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣମାନେ ତାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗୋ ୱିଥ୍ ହେରିଟେଜ୍ ସହିତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।